ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଜାଣିବା କାହିଁକି ପାଳନ ହୁଏ ବଡ଼ ଓଷା ଓ କାହିଁକି ପାଳନ ହୁଏ ତୁଳସୀ ବିବାହ। ତୁଳସୀ ବିବାହ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ 4 ମାସର ଯୋଗ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ପଦ୍ମପୁରାଣ ଅନୁସାରେ ଦେବୀ ତୁଳସୀ ପୂର୍ବଜନ୍ମରେ ବୃନ୍ଦା ନାମକ ଜଣେ ମହାସତୀ ମହିଳା ଥିଲେ, ଆଉ ତାଙ୍କ ସ୍ୱାମୀ ଥିଲେ ରାକ୍ଷସ ଜଳନ୍ଧର। ଦେବୀ ବୃନ୍ଦାଙ୍କ ସତୀତ୍ୱ ଯୋଗୁଁ ଜଳନ୍ଧରଙ୍କୁ କେହି ହତ୍ୟା କରି ପାରୁନଥିଲେ। ତେଣୁ ଦେବତାମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ଶ୍ରୀ ବିଷ୍ଣୁ ଜଳନ୍ଧରଙ୍କୁ ବଧ କରିବା ପାଇଁ ଜଳନ୍ଧରର ରୂପ ଧାରଣ କରି ଦେବୀ ବୃନ୍ଦାଙ୍କ ସତୀତ୍ୱ ଭଙ୍ଗ କରିଥିଲେ, ଯାହା ଫଳରେ ଭଗବାନ ଶିବ ଜଳନ୍ଧରଙ୍କୁ ବଧ କରିପାରିଥିଲେ। କ୍ରୋଧିତ ହୋଇ ଦେବୀ ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଶାଳଗ୍ରାମ ହେବାର ଅଭିଶାପ ଦେଇଥିଲେ ଏବଂ ନିଜେ ସମୁଦ୍ରରେ ଝାସ ଦେଇଥିଲେ। ପରେ ଭଗବାନ ବିଷ୍ଣୁ ବୃନ୍ଦାଙ୍କ ଆତ୍ମାକୁ ତୁଳସୀ ଗଛରେ ଅବସ୍ଥାପିତ କରି ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ପାଳନ କରିବା ପାଇଁ ଶାଳଗ୍ରାମ ରୂପୀ ଭଗବାନ ବିଷ୍ଣୁ ଦେବୀ ତୁଳସୀଙ୍କୁ ବିବାହ କରିଥିଲେ, ଆଉ ସେହି ଦିନକୁ ତୁଳସୀ ବିବାହ ରୂପେ ପାଳନ କରାଯାଏ।